କେନ୍ଦ୍ରାପଡ଼ାର ନୂଆ ମୁହଁ ହେବେ କି ବର୍ଷା ପ୍ରିୟଦର୍ଶିନୀ? ବିଜେଡିର ଷ୍ଟାର ଫେସ୍ ପାଲଟିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ନିମ୍କି ସିନେମାରେ ହିଁ ବିଜେଡି ପ୍ରତି ଥିବା ନିଜ ଅନୁରକ୍ତି, ନିଜ ଭଲ ପାଇବାକୁ ସେ ପ୍ରଦର୍ଶନ ବି କରିସାରିଛନ୍ତି। ନାରୀ ଶକ୍ତି, ୱିମେନ୍ କାର୍ଡ, କେଉଁ ବି ମୁଦ୍ଦା କୁହନ୍ତୁ, ବର୍ଷା ସବୁବେଳେ ବିଜେଡିକୁ ସମର୍ଥନ ଦେଇ ଆସିଛନ୍ତି। ଅନ୍ୟପଟେ 2019ରେ ନିଜ ସ୍ୱାମୀଙ୍କ ପାଇଁ ସେ ନିର୍ବାଚନ ପ୍ରଚାର ବି କରିଥିଲେ। ତେବେ ଏବେ ଅଲଗା ପଟେ ପବନ ବୋହିଲାଣି, ଅର୍ଥାତ୍ ବିଜେଡି ଏବେ ଅନୁଭବ ମହାନ୍ତିଙ୍କୁ ପ୍ରଚାରରୁ ଦୂରେଇ ଦେବା ଗୋଟେ ପ୍ରକାରର ଚିତ୍ର ସ୍ପଷ୍ଟ କରିଦେଇଛି ଯେ 2024 ନିର୍ବାଚନ ପାଇଁ କିଏ ହେବ ବିଜେଡିର ମୁଖ୍ୟ ଷ୍ଟାର ଫେସ୍। ତେବେ ଏହା ଭିତରେ ବର୍ଷା ପ୍ରିୟଦର୍ଶିନୀଙ୍କର ଅପ୍ସନ୍ ସର୍ବପ୍ରଥମେ ଆସୁଛି ବିଜେଡି ପାଖକୁ। କଣ ବିଜେଡି 2024ରେ କେନ୍ଦ୍ରାପଡ଼ାରୁ ସ୍ୱାମୀ ନୁହେଁ ବରଂ ସ୍ତ୍ରୀ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଟିକେଟ୍ ଦେଇ ଠିଆ କରିବ କି? ତେବେ ଏହା ଗୋଟିଏ ପ୍ରକାର ସ୍ପଷ୍ଟ, କେନ୍ଦ୍ରାପଡ଼ାରୁ ବିଜେଡି ଯାହାକୁ ବି ଠିଆ କରୁନା କାହିଁକି ତାର ବିଜୟ ସୁନିଶ୍ଚିତ ହିଁ ରହିବ, କାରଣ ଇଏ ହେଉଛି ଲୋକଙ୍କ ଭରସା। ଖାଲି ସେତିକି ନୁହେଁ, ବର୍ଷାଙ୍କୁ ସୁହେଇବ ତାଙ୍କ ପବ୍ଲିକ ଇମେଜ। ଯଦି ବର୍ଷାଙ୍କ କଥା ଦେଖିବା, ଅନେକ ସମୟ ଧରି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ତଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ମହିଳାମାନଙ୍କୁ ସାନିଟାରି ନାପକିନ୍ ବାଣ୍ଟିବା ହେଉ ବା ଛୋଟ ପିଲାଙ୍କୁ ଖାତା କଲମ କିମ୍ବା ରକ୍ତଦାନ କ୍ୟାମ୍ପ ହେଉ, ସବୁବେଳେ ସବୁ ସାମାଜିକ କାର୍ଯ୍ୟରେ ନିଜକୁ ସେ ଆଗରେ ହିଁ ଠିଆ କରିଛନ୍ତି। ଏବଂ ଭଦ୍ରକ ନିର୍ବାଚନରେ ବର୍ଷାଙ୍କ ପ୍ରଚାର ହିଁ ସ୍ପଷ୍ଟ କରିଦେଇଛି ବର୍ଷା କେତେ ଲୋକପ୍ରିୟ ଅଛନ୍ତି ଲୋକଙ୍କ ହୃଦୟରେ। ଗୋଟିଏ ଭଲ ଓଡ଼ିଆ ବୋହୂ ହିସାବରେ ଏବେ ବି ତାଙ୍କର ସେଇ ଇମେଜଟି ମଳିନ ପଡ଼ିନାହିଁ। ତେବେ ଏହା ଭିତରେ ରାଜନୈତିକ ସମୀକ୍ଷକ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି, ଯଦି ସ୍ୱାମୀଙ୍କ ଇମେଜ ମଳିନ ପଡ଼ିଯାଇଛି ତେବେ ଦଳ ପାଇଁ ସ୍ତ୍ରୀଙ୍କ ଇମେଜ ହିଁ କାମ କରିବ। ଜଣେ ଏମ୍ପି ଯେତେବେଳେ ବଦନାମ ହେଲେ ପୁଣି ତାକୁ ଗୋଟେ କ'ଣ, ଗୋଟେ ଇଲେକ୍ସନ୍ ସମୟବେଳେ ତାକୁ ତ ଗୋଟେ କ'ଣ ବାଲାନ୍ସ କରିବେ, ଏଇଟା ଗୋଟେ ସେ ଭାବିଲେ। ତାଙ୍କ ସ୍ତ୍ରୀକି ଆମେ ପାଟିକି ନେଇ ଆସିବା, ତାଙ୍କୁ ବି ଆମେ ବିଜେଡି ବ୍ୟାନର୍ରେ ତାଙ୍କୁ କହିବା ପ୍ରଚାର କର, ଆସି ବି ପ୍ରଚାର କରୁଛନ୍ତି, ତେଣୁ ତା ଦେହରେ ଗୋଟେ ବାଲାନ୍ସ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଆଉ। ତେବେ ଅପେକ୍ଷା ରହିଲା 2024 ସାଧାରଣ ନିର୍ବାଚନକୁ, ବଦଳିବ କି ଷ୍ଟାର ଫେସ୍, ଆଉ ଏଇ ନୂଆ ଷ୍ଟାର ଫେସ୍ ହେବେ କି ବର୍ଷା ପ୍ରିୟଦର୍ଶିନୀ, ଆଉ ଏହାକୁ ନେଇ ସାଂସଦ ଅନୁଭବ ମହାନ୍ତି କେମିତି ଯେ ରିଆକ୍ଟ କରିବେ, ତାଠୁ ବଡ଼ କଥା ତାଙ୍କ ବାନ୍ଧବୀ କେମିତି ରିଆକ୍ଟ କରିବେ ତାହା ହେଉଛି ବଡ଼ ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। Vijayaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vijayaram IAS Academy, Acharya Vihar, Bhuvneshwar.